ଫ୍ରେଣ୍ଡସ୍, ଦୁନିଆରେ ଏମିତି ବି ଆର୍ଟିଷ୍ଟ ଅଛନ୍ତି, ଯେଉଁମାନଙ୍କ କଳାକୃତିକୁ ଦେଖିଲେ ଏମିତି ଲାଗେ ଲାଗେ ଯେମିତି ଆମେ ପୃଥିବୀରୁ ସ୍ୱର୍ଗକୁ ଚାଲି ଆସିଛେ। ଏହି କଳାକୃତି ଗୁଡ଼ିକୁ ଦେଖିଲେ ଆମେ ସ୍ୱପ୍ନରେ ବି ଭାବିପାରେନି ଯେ ଏହାକୁ କୌଣସି ମଣିଷ ତିଆରି କରିଛି। ତ ବେଶୀ ଡେରି ନକରି ଚାଲନ୍ତୁ ଦେଖିବା ହୋସ୍ ଉଡ଼େଇ ଦେଲା ଭଳି କିଛି କଳାକୃତି। ନମ୍ବର 5, ଲଣ୍ଡନ ବୁଷ୍ଟର। ଆପଣ ଜିମ୍ରେ ମଣିଷମାନଙ୍କୁ ପୁଷଅପ୍ କରୁଥିବାର ତ ନିଶ୍ଚୟ ଦେଖିଥିବେ, କିନ୍ତୁ କ'ଣ ଆପଣ କେବେ କୌଣସି ବସ୍କୁ ପୁଷଅପ୍ କରୁଥିବାର ଦେଖିଛନ୍ତି? ଯଦି ନା, ତ ଏବେ ଦେଖି ନିଅନ୍ତୁ। ଏହା ଲଣ୍ଡନରେ ତିଆରି କରାଯାଇଥିବା ଏକ ସ୍ପେଶାଲ ଆର୍ଟ ଅଟେ, ଯାହାକୁ ବିଶ୍ୱ ପ୍ରସିଦ୍ଧ ଆର୍ଟିଷ୍ଟ ଡେଭିଡ୍ ତିଆରି କରିଛନ୍ତି। ଏହାକୁ 2012ରେ ହେଇଥିବା ଅଲିମ୍ପିକ୍ welcome ପାଇଁ ତିଆରି କରାଯାଇଥିଲା। ଏହି ବସ୍ରେ ଲାଗିଥିବା ଦୁଇଟି ଯାକ ହାତ ଶକ୍ତିଶାଳୀ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ତଳ ଉପରେ ହେଇଥାଏ। ଆଜି ଏହା ବିଶ୍ୱର ଏକ ପ୍ରମୁଖ ଆକର୍ଷଣ ପାଲଟି ଯାଇଛି। ନମ୍ବର 4, ଜିଆଣ୍ଟ ବେବି। ଏହି ଛୋଟ ପିଲାଟି ଭଳି ଦେଖାଯାଉଥିବା ଷ୍ଟାଚ୍ୟୁକୁ ସିଙ୍ଗାପୁରର ଏକ ପାର୍କରେ ବନାଯାଇଛି। ଏହା ଏକ ବହୁତ ଅଦ୍ଭୁତ ଷ୍ଟାଚ୍ୟୁ ଅଟେ। ଏହି ଷ୍ଟାଚ୍ୟୁକୁ ଦେଖି ଏମିତି ଲାଗେ ଯେମିତି ଏହି ପିଲାଟି ଶୂନ୍ୟରେ ଭାସୁଛି। ଏହି ଶାନଦାର ଷ୍ଟାଚ୍ୟୁକୁ ଷ୍ଟିଲ୍ ଏବଂ ବ୍ରୋଞ୍ଜ ଦ୍ୱାରା ତିଆରି କରାଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଷ୍ଟାଚ୍ୟୁର ଓଜନ 7 ଟନ୍ ଅଟେ। କିନ୍ତୁ ତଥାପି ଆଜିର ମଡର୍ଣ୍ଣ ଇଞ୍ଜିନିୟରିଂ ଏହି ଅସମ୍ଭବ ଭଳି ଲାଗୁଥିବା ଜିନିଷକୁ ସମ୍ଭବ କରିପାରିଛି। ନମ୍ବର 3, ଆଣ୍ଟୋନି ହୁଏ। ଫ୍ରେଣ୍ଡସ୍, ଆଣ୍ଟୋନି ଜଣେ ଅତି ଶାନଦାର ଏବଂ ଇଣ୍ଟେଲିଜେଣ୍ଟ ଆର୍ଟିଷ୍ଟ ଅଟନ୍ତି। ସେ ଜଣେ ଏମିତି ଆର୍ଟିଷ୍ଟ, ଯିଏ ବିଭିନ୍ନ ଧାତୁ ଏବଂ ପଲିମରକୁ ବ୍ୟବହାର କରି ଏମିତି ଗତି କରୁଥିବା ସୁନ୍ଦର ଆର୍ଟ ବନେଇ ଦିଅନ୍ତି। ଏହାଙ୍କ ଏହି କଳାକୃତି 25 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଇଥାଏ ଏବଂ ଆନ୍ଥୋନିଙ୍କ ଡିଜାଇନ କୌଣସି ଲୋକର ମନ କିଣିନିଏ। ତାଙ୍କ ଆର୍ଟ ପବନ ସହିତ ଅଲଗା ଅଲଗା ଡିଜାଇନରେ ପରିଣତ ହେଇଯାଏ ଏବଂ ଏମିତି ଆର୍ଟକୁ ଦୁନିଆରେ ବହୁତ କମ୍ ଲୋକ ବନେଇ ପାରନ୍ତି। ନମ୍ବର 2, ମେଲ୍ଟିଂ ଓମେନ୍ ଫେସ୍। ନାଇଟ୍ ନାମକ ଏହି ଆର୍ଟିଷ୍ଟ ନିଜର ଆର୍ଟ ପାଇଁ ପୁରା ଦୁନିଆରେ ପରିଚିତ। ଏହି ଆର୍ଟିଷ୍ଟ ସ୍ପେସିଫିକାଲି ମଣିଷମାନଙ୍କ ଉପରେ ଷ୍ଟାଚୁ ବନେଇଥାଏ, ଯାହା ଆଖିକୁ ଅବିଶ୍ୱସନୀୟ ଲାଗେ। ନାଇଟ୍ ନିଜ ଆର୍ଟକୁ କୌଣସି ନଦୀ, ଜଙ୍ଗଲ ଏବଂ ମରୁଭୂମିରେ ବନେଇଥାଏ। ବର୍ତ୍ତମାନ ଆପଣ ଯେଉଁ କଳାକୃତିକୁ ଦେଖୁଛନ୍ତି, ତାହା ତାଙ୍କର ସବୁଠାରୁ ବେଷ୍ଟ କଳାକୃତି ଅଟେ। ଏଥିରେ ଗୋଟିଏ ଝିଅର କେଶରୁ ପାଣି ଝରି ପୋଖରୀରେ ପଡୁଛି। ଫ୍ରେଣ୍ଡସ୍, ଏହି ଆର୍ଟିଷ୍ଟର ଶାନଦାର ଆର୍ଟ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ନମ୍ବର 1, ଦ ଫ୍ଲୋଟିଂ ଟ୍ୟାପ୍। ସ୍ପେନରେ ତିଆରି କରାଯାଇଥିବା ଏହି ଫ୍ଲୋଟିଂ ଟ୍ୟାପ୍ ଦୁନିଆର ଅବିଶ୍ୱସନୀୟ ଜିନିଷ ମଧ୍ୟରୁ ଅନ୍ୟତମ। ପ୍ରଥମ ଦେଖାରେ ଏହାକୁ ଦେଖି ସମସ୍ତେ ଚମକି ପଡ଼ନ୍ତି ଏବଂ ନିଜ ଆଖିକୁ ବିଶ୍ୱାସ କରିପାରନ୍ତି ନାହିଁ। ଏମିତି ଲାଗେ ଯେମିତି ଟ୍ୟାପ୍ଟି ଶୂନ୍ୟରେ ଭାସୁଛି। କିନ୍ତୁ ରିଆଲିଟିରେ ଏହି ନଳକୁ ବନାଇବା ପାଇଁ ଏକ ଟ୍ରାନ୍ସପ୍ୟାରେଣ୍ଟ ପାଇପ୍ର ବ୍ୟବହାର କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଦୁନିଆର ପାଞ୍ଚଟି ଅଜବ କଳାକୃତି। ଯଦି ଆପଣଙ୍କୁ ଏହି ଭିଡ଼ିଓର ପାର୍ଟ 2 ଦରକାର, ତ ଆପଣ କମେଣ୍ଟରେ ପାର୍ଟ 2 ବୋଲି ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ 10,000 ଲାଇକ୍ ଏବଂ ଫେସବୁକରେ ସେୟାର କରିଦିଅନ୍ତୁ, ଯାହାଫଳରେ ମୁଁ ବହୁତ ଜଲ୍ଦି ଏହାର ନେକ୍ସଟ ପାର୍ଟ ନେଇକରି ଆସିବି। ଆଜି ପାଇଁ ଏତିକି, ବାଏ।